Welcome to Dreamy Future. Spoken English Practice. ଏଠାରେ କ'ଣ ଚାଲିଛି? ଏହାକୁ ଇଂଲିଶରେ କହିବା What's going on? What's going on? ତୁମେ କ'ଣ କରୁଛ? ଏହାକୁ ଇଂଲିଶରେ କହିବା What are you doing? What are you doing? ତୁମେ କାହିଁକି ଚୁପ୍ ଅଛ? Why are you silent? Why are you silent? ବାହାନା କର ନାହିଁ। ଏହାକୁ ଇଂଲିଶରେ କହିବା Don't make excuses. Don't make excuses. ଆମ ସହିତ ଆସ। ଏହାକୁ ଇଂଲିଶରେ କହିବା Come with us. Come with us. ମୁଁ କିଛି ଜାଣିନି। ଏହାକୁ ଇଂଲିଶରେ କହିବା I don't know anything. I don't know anything. ମୋତେ କିଛି କୁହ। ଏହାକୁ କହିବା Tell me something. Tell me something. ନେକ୍ସଟ ହେଲା ମୋତେ ମିଛ କୁହନି। ଏହାକୁ ଇଂଲିଶରେ କହିବା Don't lie to me. Don't lie to me. ମୁଁ ଏହା ବିଶ୍ୱାସ କରେ ନାହିଁ। ଏହାକୁ କହିବା I don't believe it. I don't believe it. ତୁମେ କେଉଁଠି ଅଛ? ଏହାକୁ ଇଂଲିଶରେ କହିବା Where are you? Where are you? ମୁଁ ମୋ ଘରେ ଅଛି। I am in my house. I am in my house. ଏହା ମୋ ପାଇଁ କି? ଏହାକୁ ଇଂଲିଶରେ କହିବା Is this for me? Is this for me? ମୁଁ ତୁମକୁ ପଚାରୁଛି। ଏହାକୁ ଇଂଲିଶରେ କହିବା I am asking you. I am asking you. ନେକ୍ସଟ ହେଲା ଲାଜ କର ନାହିଁ। ଏହାକୁ ଇଂଲିଶରେ କହିବା Don't feel shy. Don't feel shy. ନେକ୍ସଟ ହେଲା ବୁଝିବାକୁ ଚେଷ୍ଟା କର। ଏହାକୁ କହିବା Try to understand. Try to understand. ମୋ ପାଇଁ ଅପେକ୍ଷା କର। ଏହାକୁ କହିବା Wait for me. Wait for me. ମୁଁ ତୁମ ପାଇଁ ଅପେକ୍ଷା କରିଛି। ଏହାକୁ କହିବା I am waiting for you. I am waiting for you. ମୁଁ ଟିକେ ବ୍ୟସ୍ତ ଅଛି। ଏହାକୁ ଇଂଲିଶରେ କହିବା I am little busy. I am little busy. ମୋତେ ଭୁଲ ବୁଝନି। ଏହାକୁ କହିବା Don't get me wrong. Don't get me wrong. ଦୟାକରି ଏଠାରୁ ଚାଲିଯାଅ। ଏହାକୁ ଇଂଲିଶରେ କହିବା Please leave from here. Please leave from here. ମୁଁ ତାହା ଚାହେଁ। ଏହାକୁ ଇଂଲିଶରେ କହିବା I want that. I want that. ମୋତେ ରଗାଅ ନାହିଁ। ଏହାକୁ ଇଂଲିଶରେ କହିବା Don't make me angry. Don't make me angry. ଏହା ତୁମର ନୁହେଁ। ଏହାକୁ କହିବା It is not your. It is not your. ମୁଁ ତୁମ ସହ ସହମତ। ଏହାକୁ ଇଂଲିଶରେ କହିବା I am agree with you. I am agree with you. ମୁଁ ଅପେକ୍ଷା କରିପାରିବି ନାହିଁ। ଏହାକୁ ଇଂଲିଶରେ କହିବା I can't wait. I can't wait. ମୁଁ ଥଟ୍ଟା କରୁନାହିଁ। ଏହାକୁ ଇଂଲିଶରେ କହିବା I am not kidding. I am not kidding. ତୁମେ ମୋତେ ଅଣଦେଖା କରୁଛ। ଏହାକୁ ଇଂଲିଶରେ କହିବା You are ignoring me. You are ignoring me. ତୁମେ ମୋ କଥା ଶୁଣିପାରୁଛ କି? ଏହାକୁ ଇଂଲିଶରେ କହିବା Do you hear me? Do you hear me? ମୁଁ କିଛି ଖରାପ ଭାବିନି। ଏହାକୁ କହିବା I don't mind. I don't mind. ମୁଁ ତୁମକୁ ଦେଖିବାକୁ ଚାହେଁ। ଏହାକୁ କହିବା I want to see you. I want to see you. ଏକୁଟିଆ ଚାଲନ୍ତୁ ନାହିଁ। ଏହାକୁ କହିବା Don't walk alone. Don't walk alone. ତୁମେ ଏବେ ଯାଅ। ଏହାକୁ ଇଂଲିଶରେ କହିବା You go now. You go now. ନେକ୍ସଟ ହେଲା ମୋତେ ଟିକିଏ ଭାବିବାକୁ ଦିଅ। ଏହାକୁ କହିବା Let me think. Let me think. ନେକ୍ସଟ ହେଲା ତୁମେ ଖୁସି ହେବା ଉଚିତ। ଏହାକୁ ଇଂଲିଶରେ କହିବା You should be happy. You should be happy. ତ ଦର୍ଶକ ବନ୍ଧୁ ଆଜିର ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।
आम चैनल नुआ थे चैनल टी गोटे सब्सक्राइब करूँ। जय जगन्नाथ।